ଶିଖୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ବନାଉଛୁ ଦେଶୀ ମାଛର ତରକାରୀ। ଆପଣମାନେ ଟ୍ରାଏ କରିବେ ଘରେ, ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମାଛ ଧୋଇକି ମୁଁ ରଖିସାରିଲିଣି। ଏବେ ଆମେ ହଳଦୀ ଆଉ ଲୁଣ ଗୋଳେଇବା। ଲୁଣ ହଳଦୀ ଏବେ ଆମେ ଗୋଳେଇ ଦବା।
କଡ଼େଇ ତାତି ଗଲାଣି, ଏବେ ଆମେ ତେଲ ପକେଇବା ମାଛ ଭାଜିବା ପାଇଁ। ସୋରିଷ ତେଲ ନେଇଛି ମୁଁ, ସୋରିଷ ତେଲରେ ନନଭେଜଟା ବହୁତ ଭଲ ହୋଇଥାଏ। ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ଭାଜିବା। ହେଇଗଲାଣି, ଏବେ ଆମେ ଓଲଟେଇବା। ଦେଖନ୍ତୁ ମାଛ ଭଜାଟା ଭଲସେ ହେଇଯାଇଛି, ଏବେ ଆମେ ପ୍ଲେଟକୁ କାଢ଼ି ନେବା। ତେଲ ଗରମ ହେଇଗଲା ପରେ ଆମେ ପିଆଜ ପକେଇବା। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ପକେଇବା। ତେଲ 25 ଗ୍ରାମ, ପିଆଜ ମୁଁ 200 ଗ୍ରାମ ନେଇଛି। ତାକୁ ଭଲସେ ଭାଜିଦେବା। ପିଆଜ ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ୍ କରିବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ 25 ଗ୍ରାମ ନେଇଛି ମୁଁ। ହଳଦୀ ପକେଇବା। ଲୁଣ ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ, ଭଲସେ କଷିଦେବା। ଫିସ୍ ମସଲା ପକେଇବା, ଭଲସେ ମିଶେଇ ଦେବା। ରୋଷେଇ କଲା ଟାଇମ୍ରେ ଟିକେ ଜାଳଟା ଅଳ୍ପ କରିବେ, ନହେଲେ ଲାଗିଯିବ। ଅଳ୍ପ ପାଣି ଦେଇକି କଷିବା। ମସଲା କଷିଲା ଟାଇମ୍ରେ ଜାଳଟା କମ୍ କମ୍ କରି ଜଳିବେ, ନହେଲେ ମସଲାଟା ଲାଗିଯିବ। 5 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷିବା। ମସଲାଟା କଷି ହେଇଗଲାଣି, ଏବେ ଆମେ ପାଣି ଆଡ୍ କରିବା। ଝୋଳ
ଝୋଳଟା ଭଲସେ ଫୁଟିଗଲା ପରେ ସେଥିରେ ଆମେ ଦେଶୀ ମାଛ ଯେଉଁ ଭାଜିକି ରଖିଛେ ଆମେ ଝୋଳ ଦେହରେ ପକାଇବା। ଝୋଳଟା ଫୁଟିଗଲାଣି, ଏବେ ଆମେ ମାଛ ଆଡ୍ କରିବା। ତରକାରୀ ଆମ ତରକାରୀ ହେଇଗଲାଣି, ଏବେ ଆମେ କାଢ଼ି ନବା।